ଭିତରେ ଶକ୍ତି ବଢ଼ାଇବ ବାଗିର। ଥରକେ ଯାଇପାରିବ 12,000 କିଲୋମିଟର, 350 ମିଟର ଗଭୀରରେ ବୁଡ଼ି ପାରିବ। ଭାରତୀୟ ନୌସେନାରେ ସୋମବାର ସାମିଲ ହୋଇଛି ଆରଏନ୍ଏସ୍ ବାଗିର ବୁଡ଼ାଜାହାଜ। ମୁମ୍ବାଇ ନାଭାଲ ଡକ୍ୟାର୍ଡରେ ଏହାର ଜଳବତରଣ କରାଯାଇଛି। ଚିଫ୍ ଅଫ୍ ନାଭାଲ ଷ୍ଟାଫ୍ ଆଡମିରାଲ ଆର୍ ହରିକୁମାର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସ୍ୟାଣ୍ଡ ଫିସ୍ର ଏକ ପ୍ରଜାତି ଅନୁସାରେ ଏହାର ନାମକରଣ କରାଯାଇଛି, ତେଣୁ ଏହି ବୁଡ଼ାଜାହାଜକୁ ସ୍ୟାଣ୍ଡ ସାର୍କ ମଧ୍ୟ କୁହାଯାଉଛି। ମାଜଗନ୍ ଡବ୍ ସିପ୍ ୱାର୍ଲ୍ଡ ଲିମିଟେଡ୍ ଗାଲଭେରି ଶ୍ରେଣୀର ଏହି ଜାହାଜକୁ ନିର୍ମାଣ କରିଛି। 24 ମାସରେ ଭାରତୀୟ ନୌସେନାରେ ବାଗିରକୁ ମିଶାଇ 3 ବୁଡ଼ାଜାହାଜ ସାମିଲ କରାଗଲାଣି। 2047 ସୁଦ୍ଧା ଭାରତୀୟ ନୌସେନା ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭର ହେବ ବୋଲି ହରିକୁମାର କହିଛନ୍ତି। ବାଗିର ଆଇଏନ୍ଏସ୍ S-25 ହେଉଛି ଗାଲଭେରି ଶ୍ରେଣୀର ଡିଜେଲ ଇଲେକ୍ଟ୍ରିକ୍ ଆଟାକ୍ ସମ୍ମେରେ। 1937 2001 ପର୍ଯ୍ୟନ୍ତ ଭାରତୀୟ ନୌସେନାକୁ ସେବା ଯୋଗାଇ ଆସିଥିବା ଆଇଏନ୍ଏସ୍ ବାଗିରର S-41 ପରବର୍ତ୍ତୀ ଭର୍ଜନ। ସ୍ୟାଣ୍ଡ ଫିସର ଏକ ପ୍ରଜାତି ଅନୁସାରେ ଏହାର ନାମକରଣ ଏପରି ରଖାଯାଇଛି। 2022 ଫେବୃଆରୀ 1 ଏହାର ପରୀକ୍ଷଣ ଆରମ୍ଭ ହୋଇଥିଲା। ପୂର୍ବ ବୁଡ଼ାଜାହାଜ ତୁଳନାରେ ଅଳ୍ପ ସମୟ ମଧ୍ୟରେ ଅସ୍ତ୍ର ଏବଂ ସେନ୍ସର ଟେଷ୍ଟ ସମେତ ଅନ୍ୟ ପ୍ରମୁଖ ପରୀକ୍ଷଣ ସମାପ୍ତ କରିଥିଲା। ଏହା ଘଣ୍ଟାକୁ 35 କିମି ବେଗରେ ଯାଇପାରିବ। ସମୁଦ୍ର ପୃଷ୍ଠରେ ଗୋଟିଏ ଥରରେ ଏହା 12 କିମି ପର୍ଯ୍ୟନ୍ତ ଯାତ୍ରା ସମ୍ପୂର୍ଣ୍ଣ କରିପାରିବ। ସମୁଦ୍ର ଭିତରେ ଥରକରେ ଏହା 1,000 କିଲୋମିଟର ଯାଇପାରିବ। 350 ମିଟର ଗଭୀର ପର୍ଯ୍ୟନ୍ତ ଏହା ବୁଡ଼ିପାରିବ। ସମୁଦ୍ରରେ ଏହା ଲଗାତାର 50 ଦିନ ରହିପାରିବ। ଏହାର ଉପସ୍ଥିତି ଜାଣିବା ମଧ୍ୟ ଶତ୍ରୁପକ୍ଷ ପାଇଁ କଷ୍ଟକର ହେବ, ତେଣୁ ରାଡର୍ ମଧ୍ୟ ଏହାକୁ ସହଜରେ ଠାବ କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।